ଆଜି ଆମେ ଦେଖିବା ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ଏହି ବଡ଼ ବାକ୍ସରେ କିଛି ଫଳ ଅଛି କ'ଣ ତମେମାନେ ଫଳଗୁଡ଼ିକର ସର୍ବନିମ୍ନ ସଂଖ୍ୟା ଜାଣିପାରିବ କି ଯାହାଦ୍ୱାରା ଫଳଗୁଡ଼ିକର ନଅ ବାର ଏବଂ ପନ୍ଦର ଏହିପରି ସମାନ ଭାଗ ତିଆରି କରାଯାଇପାରିବ ଦିଆଯାଇଥିବା ଉଦାହରଣରେ ଆମକୁ ଫଳଗୁଡ଼ିକର ସବୁଠାରୁ କମ୍ ସଂଖ୍ୟାଟି ବାହାର କରିବାର ଅଛି ଯାହାଦ୍ୱାରା ଫଳଗୁଡ଼ିକର ନଅ ବାର ଏବଂ ପନ୍ଦର ସମାନ ଭାଗ କରାଯାଇପାରିବ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଫଳଗୁଡ଼ିକର ସଂଖ୍ୟା ନଅ ବାର ଏବଂ ପନ୍ଦର ଏହି ତିନୋଟି ସଂଖ୍ୟାରେ ବିଭାଜିତ ହେଉଥିବ ଫଳଗୁଡ଼ିକର ଏପରି ସବୁଠାରୁ କମ୍ ସଂଖ୍ୟା ନଅ ବାର ଏବଂ ପନ୍ଦରର ଲାଗୁ ବା ଏଲ୍ସିୟମ୍ ବାହାର କରି ଜଣାଯାଇପାରିବ এতিপয়াই আমি এই সংখ্যাগুড়ি এই প্ৰকাৰে লেখিব বৰ্তমান সবুঠ মৌলিক সংখ্যা বাহাৰ যা এগুড়িক মধ্য অতি কমৰে গোটেই সংখ্যা বিভাজিত কৰই ন কু দ্বাৰা বিভাজিত কৰা ବାରକୁ ଦୁଇ ଦ୍ୱାରା ଭାଗ କରି ମିଳୁଥିବା ପରିଣାମକୁ ପରବର୍ତ୍ତୀ ଧାଡ଼ିରେ ଲେଖିବା ପନ୍ଦରର ଦୁଇ ଦ୍ୱାରା ବିଭାଜନ କରାଯାଇପାରିବ ନାହିଁ ତେଣୁ ଏହାକୁ ମଧ୍ୟ ପରବର୍ତ୍ତୀ ଧାଡ଼ିରେ ସେହିପରି ଲେଖିବା ଏହି ପ୍ରକ୍ରିୟାକୁ ବାରମ୍ବାର କରି ଆମେ ଦୁଇ ଦ୍ୱାରା ବିଭାଜନ କରିବା ନଅ ଏବଂ ପନ୍ଦରକୁ ସେହିପରି ଲେଖିବା ଏବଂ ଛଅକୁ ଦୁଇରେ ବିଭାଜନ କରି ତିନି ପରବର୍ତ୍ତୀ ଧାଡ଼ିରେ ଲେଖିବା ପରବର୍ତ୍ତୀ ସବୁଠାରୁ ଛୋଟ ମୌଳିକ ସଂଖ୍ୟା ତିନି ନେବା কাৰণ দুই দ্বাৰা ন তিনি কি পদৰ কোন সংখ্যা বিভাজিত হু নাহ প্ৰকাৰে বিভাজন কৰি শেষ সোপানৰে আমক এক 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 সংখ্যাগুড়িক প্ৰাপ্ত হ'ব এঠাই আমি ৰ ন বাৰ পন্দৰৰ লাগু প্ৰাপ্ত কৰিব এই সমস্ত মৌলিক সংখ্যাগুড়িক গুণ নকৰিব গুণ নুণ ন তিনি গুণ ন তিনি গুণন তিনি গুণ ন পাঁচ ইফলৰে আমাক ন বাৰ পদৰৰ লাগু সমানে প্ৰা অৰ্থাৎ বা অতি কম ৰেশী ফল থাকিব ପରବର୍ତ୍ତୀ ଉଦାହରଣ ହର୍ଷକୁ ପ୍ରହେଳିକାଗୁଡ଼ିକର ସମାଧାନ କରିବାକୁ ଭଲ ଲାଗେ ଗୋଟିଏ ଦିନ କୌଣସି ଏକ ବହିରେ ତାକୁ ଏକ ପ୍ରହେଳିକା ମିଳିଲା ପ୍ରହେଳିକାଟି ଥିଲା ମୁଁ ଗୋଟିଏ ଏପରି ସଂଖ୍ୟା ଅଟେ ଯାହା ତିନିଶହ ଚବିଶକୁ ବିଭାଜିତ କରି ନଅ ଭାଗ ଶେଷ ରଖେ ଏବଂ ଚାରିଶହ ସତୁରିକୁ ବିଭାଜିତ କରି ପାଞ୍ଚ ଭାଗ ଶେଷ ରଖେ ଏହି ପ୍ରହଳିକାର ଉତ୍ତର ତାକୁ ପନ୍ଦର ପ୍ରାପ୍ତ ହେଲା କ'ଣ ତମେ କହିପାରିବ ଯେ ହର୍ଷର ସମାଧାନ ଠିକ୍ ଅଟେ ନା ଭୁଲ ଆସ ପ୍ରଥମେ ପ୍ରହେଳିକାଗୁଡ଼ିକୁ ବୁଝିବା ପ୍ରହେଳିକାରେ ଗୋଟିଏ ସଂଖ୍ୟା ତିନିଶହ ଚବିଶକୁ ବିଭାଜିତ କଲେ ଭାଗଶେଷ ନ ରହୁଛି ଏବଂ ଚାରିଶହ ସତୁରିକୁ ବିଭାଜିତ କଲେ ପାଞ୍ଚ ଭାଗଶେଷ ରହୁଛି ଯଦି ଆମେ ଭାଗଶେଷକୁ ଭାଜ୍ୟରୁ ବାହାର କରିଦେବା ତେବେ ପ୍ରାପ୍ତ ହେଉଥିବା ସଂଖ୍ୟାକୁ ଭାଜକ ସମ୍ପୂର୍ଣ୍ଣ ରୂପେ ଭାଗ କରିଦେବ ଏହାର ଅର୍ଥ ହେଉଛି ସେହି ସଂଖ୍ୟା ତିନିଶହ ଚବିଶରୁ ନ ବିୟୋଗ କରି ପ୍ରାପ୍ତ ହେଉଥିବା ସଂଖ୍ୟା ତିନିଶହ ପନ୍ଦରକୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିବ এই প্ৰকাৰেৰেখ্যা চাৰিশ সত্তুৰি পাঁচ বিয়োগ কৰি প্ৰাপ্ত হৈ সংখ্যা চাৰিশ পঞ্চে বিভাজিত কৰিব অৰ্থাৎ সেই সংখ্যা তিনিশ পন্দৰ চাৰিশ পঞ্চ উভয়াৰ সবুঠু বড় গুণনীয় ফেক্টৰ হ'ব যা আমি কয় গু বা এচিএ আছ তিনিশ পন্দৰ চাৰিশ পঞ্চ গু প্ৰাপ্ত কৰা এতিপে সৰ্বপ্ৰথমে তিনিশ পন্দৰৰ মৌলিক গুণনীয় বিশ্লেষণ প্ৰাইম ফেক্টৰাইজেচন কৰা ଏହାକୁ ଆମେ ଏହି ପ୍ରକାରେ କରିପାରିବା ଏହି ପ୍ରକାରେ ତିନିଶହ ପନ୍ଦର ସମାନ ତିନି ଗୁଣନ ତିନି ଗୁଣନ ପାଞ୍ଚ ଗୁଣନ ସାତ ଅଟେ ଏବେ ଆମେ ଚାରିଶହ ପଞ୍ଚଷଠିର ମୌଳିକ ଗୁଣନୀୟକ ବିଶ୍ଳେଷଣ କରିବା ଏହାକୁ ଆମେ ଏହିପରି ଭାବରେ କରିପାରିବା ଏପରି ଭାବରେ ଚାରିଶହ ପଞ୍ଚଷଠି ସମାନ ତିନି ଗୁଣନ ପାଞ୍ଚ ଗୁଣନ ଏକତିରିଶ ଅଟେ ଉଭୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକରେ ତିନି ଏବଂ ପାଞ୍ଚ ସାଧାରଣ ଗୁଣନୀୟକ କମନ ଅଟେ ତେଣୁ ତିନିଶହ ପନ୍ଦର ଏବଂ ଚାରିଶହ ପଞ୍ଚଷଠିର ଗସ୍ ଆଗୁ ସମାନ ତିନି ଗୁଣନ ପାଞ୍ଚ ଅର୍ଥାତ୍ ପନ୍ଦର ଅଟେ ଆସ ଉତ୍ତର ସଠିକ୍ ହେଲା ବୋଲି ଯାଞ୍ଚ କରିବା ଯଦି ଆମେ ତିନିଶହ ଚବିଶକୁ ପନ୍ଦର ଦ୍ୱାରା ଭାଗ କରିବା ତେବେ ପରିଣାମ ଏକୋଇଶ ପ୍ରାପ୍ତ ହେବ ଏବଂ ଭାଗଶେଷ ରହିବ ନଅ ଯାହା ପ୍ରହେଳିକା ଅନୁସାରେ ସଠିକ୍ ଅଟେ ଏହିପରି ଭାବରେ ଚାରିଶହ ସତୁରିକୁ ପନ୍ଦର ଦ୍ୱାରା ବିଭାଜନ କରିବା ଦ୍ୱାରା ପରିଣାମ ଏକତିରିଶ ପ୍ରାପ୍ତ ହୁଏ ଏବଂ ଭାଗଶେଷ ପାଞ୍ଚ ରୁହେ ଏହା ମଧ୍ୟ ପ୍ରହେଳିକା ଅନୁସାରେ ସଠିକ୍ ଅଟେ ଏଣୁ ଆମେ କହିପାରିବା ଯେ ହର୍ଷକୁ ପ୍ରହେଳିକାର ସଠିକ୍ ସମାଧାନ ପ୍ରାପ୍ତ ହୋଇଛି ଆଜି ଆମେ ଦେଖିଲେ ନିମ୍ନଲିଖିତ ଧାରଣା ଗୁଡ଼ିକର ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣା ଗୁଡ଼ିକୁ ଦୂର କରିବା